ସେଟା ନନ୍ଦନଗରରେ ନା ନା କ୍ଲିପ୍ ବାଇ କ୍ଲିପ୍ କହିଲେ 30 ଟଙ୍କା 40 ସେକେଣ୍ଡ ହେଇଯିବ। ଗୀତ ଫିତ ପକେଇବେ ତାଙ୍କର ଅଧିକା ଇଏ ହବ ନା ଅଡ଼ିଓ ଫଡ଼ିଓ ତାଙ୍କର ଅଲଗା ପକେଇବେ ଆଉ। ଗୀତ ଫିତ ଲାଗିବ ନା କ'ଣ? ହଁ ଏତେ ପ୍ରକାର ସିଷ୍ଟମ୍ ଆଧିରେ କ'ଣ କିରେ ତୁ କେଉଁଠି? ହଁ ଭାଇ ଠିକ୍ କରୁଛି। ମୋତେ ଭାଇ ବା କହିଲେ ଟିକେ ଭିଡ଼ିଓ କରିଦିଅ। ତାଙ୍କର ଅଛି ଚ୍ୟାନେଲ୍ ଇନଷ୍ଟାଗ୍ରାମ୍ ଆଇଡ଼ି ସେ ସବୁ ଅପଲୋଡ଼ ହୁଏ। ହଁ ସେଇଆ। ହଁ କ'ଣ କରିବା।